ଜଙ୍ଗଲରେ ଦିନେ ହଠାତ୍ ଅଦନିଆ ଝଡ଼ ମାଡ଼ି ଆସିଲା। ଆଉ କଳା ଘୁମୁରା ବର୍ଷା ଦେଖି ପକ୍ଷୀମାନେ ଡରରେ ସବୁ ନିଜ ନିଜ ବସା ଭିତରେ ବସିଗଲେ। ହେଲେ ପଶିଗଲେ ତ ସତ, ଖାଦ୍ୟ କାହାରି ପାଖରେ ବି ନଥିଲା। ଖାଦ୍ୟ ଖାଇବା ପାଇଁ ମାମା, ମତେ ବହୁତ ଭୋକ ହଉଛି, ମତେ ଦିଅ ଖାଇବାକୁ। ହେଲେ ମାମା ଚିଡ଼ିଆ ବହୁତ ବଡ଼ ଚିନ୍ତାରେ ପଡ଼ିଗଲା। ତା ପାଖରେ ଗୋଟେ ବି ବୁନ୍ଦା ଦାନା ନଥିଲା। ପୁଅ, ଆମ ବସାରେ ତ କିଛି ବି ଦାନା ନାହିଁ। ମୁଁ ଦେଖୁଛି ଶୁଆ ଭାଇ ଘରେ କିଛି ମିଳିବ କି କଣ। ମାମା, ବାହାରେ ଏତେ ବର୍ଷା ହଉଛି, ଯିବ କେମିତି? କିଛି କଥା ନାହିଁ ପୁଅ, ମତେ ବର୍ଷାରେ ଉଡ଼ିବା ଆସେ। ପୁଣି ମା ଚିଡ଼ିଆ ସେଇ ବର୍ଷା ରାତିରେ ତା ପିଲାର ଖାଦ୍ୟ ପାଇଁ ପଡ଼ିଶା ଘରକୁ ଉଡ଼ି ଉଡ଼ି ଯାଏ। ଶୁଆ ଭାଇ, କବାଟ ଖୋଲ, ମୁଁ କହୁଛି ଚିଡ଼ିଆ। ଆବାଜ ଶୁଣି ସେ କବାଟ ଖୋଲି ଦିଏ ଆଉ ଘର ଭିତରକୁ ଡାକି ନିଏ। ଶୁଆ ଭାଇ, ତମ ପାଖରେ କିଛି ଖାଦ୍ୟ ଅଛି କି? ମୋ ପାଖରେ ନାହିଁ, ମୋ ପିଲା ପାଇଁ ଟିକେ ଦିଅ କିଛି। ଚିଡ଼ିଆ ଭଉଣୀ, ମତେ ଖରାପ ଭାବିବନି, ମୋ ପାଖରେ ଗୋଟେ ବି ଦାନା ନାହିଁ। କାଲିଠୁ ମୁଁ ଭୋକିଲାରେ ଅଛି ମୋ ଛୁଆ ସହିତ। ପାପା, ମତେ ବହୁତ ଭୋକ ଲାଗିଲାଣି। ଭୋକରୁ ପେଟ ବିନ୍ଧୁଛି ପାପା, କିଛି ଦିଅ ପାପା। ଚାଲ ଚିଡ଼ିଆ ଭଉଣୀ, ଆମେ କୁଆଡ଼େ ଖାଦ୍ୟ ଖୋଜିବାକୁ ଯିବା, ନହେଲେ ଆମ ପିଲାମାନେ ମରିଯିବେ। ଚିଡ଼ିଆ ଭଉଣୀ, ଚାଲ। ତୁହାକୁ ତୁହା ବର୍ଷା ବରସି ଯାଉଥାଏ। ବାଦଲ ଫଟା ଗର୍ଜନ ଘଡ଼ଘଡ଼ି ବି ମାରୁଥାଏ। ହେଲେ ନିରୁପାୟ ଦୁଇ ଚଢ଼େଇ ଖାଦ୍ୟ ଖୋଜିବା ପାଇଁ ଯିବାକୁ ବାଧ୍ୟ। ଇଆଡ଼େ ସିଆଡ଼େ ଖୋଜି ଯାଇ ଗୋଟେ ଜାଗାରେ ବସିଲେ। ମିଠୁ ଭାଇ, ମୁଁ ଏପଟେ ଯାଉଛି, ତମେ ସେପଟେ ଦେଖ। ଦେଖିବା ତଳେ ଖାଦ୍ୟ ମିଳିଗଲେ ଭଲ ହେବ। ଠିକ୍ ସେମିତି ଗୋଟେ ପଟେ ଚିଡ଼ିଆ ଗଲା, ଆଉ ଗୋଟେ ପଟେ ଶୁଆ ବି ଗଲା। ବର୍ଷା ଆଉ ପବନର ବେଗ ବହୁତ ବଢ଼ି ଯାଇଥାଏ। ସେଥିପାଇଁ ଚିଡ଼ିଆକୁ ଉଡ଼ିବାକୁ ପ୍ରୋବ୍ଲେମ୍ ହୁଏ। ତାପରେ ବି ସେ ଯାଇ ଗୋଟେ ଗଛ ମୂଳେ ବସି ରହିଲା। ହେ ଭଗବାନ, ମୁଁ କଣ କରିବି? ମୋ ପିଲା ଏବେ କଣ କରୁଥିବ କେଜାଣି ଏତେ ବଡ଼ ବର୍ଷା ଝଡ଼ରେ। ଏମିତି ଭାବୁଥାଏ ଆଉ ବଡ଼ ଚିନ୍ତାରେ ମଧ୍ୟ ଥାଏ। ଠିକ୍ ସେତିକି ବେଳେ ଦିଶିବାକୁ ଲାଗିଲା କିଛି ଗହମର ଗଛଟିଏ ଗଛ ମୂଳେ ହେଇଛି। ସେ ଦେଖି ବହୁତ ଖୁସିରେ ନାଚି ଉଠିଲା, ଖାଦ୍ୟ ପାଇଗଲା ବୋଲି। ଏବେ ଖାଦ୍ୟ ନେଇ ମତେ ଯିବାକୁ ପଡ଼ିବ। ଚିଡ଼ିଆ ମନ ଖୁସିରେ ଖାଦ୍ୟକୁ ଧରି ଆଗକୁ ବଢ଼ିବାରେ ଲାଗିଲା, ଆଉ ଶୁଆ ଭାଇକୁ ଖୋଜିବାରେ ବି ଲାଗିଲା। ହେଲେ ବହୁତ ଖୋଜିଲା ପରେ ହଠାତ୍ ଦେଖିବାକୁ ପାଇଲା ଶୁଆ ଗୋଟେ ପଥର ସାଇଡ଼ରେ ପଡ଼ି ରହିଛି। ଆରେ ଶୁଆ ଭାଇ, ଇଏ ତମର କଣ ହେଇଗଲା? ଶୁଆ ଭାଇ, ଇଏ କଣ ହେଇଗଲା? ଶୁଆ ଭାଇ ଉଠ, ଶୁଆ ଭାଇ ଉଠ। ଚିଡ଼ିଆ ବହୁତ କାନ୍ଦି କାନ୍ଦି ତାକୁ ଡାକିଲା, ହେଲେ କ'ଣ ହେବ, ସେ ତ ପଥରରେ ବାଡ଼େଇ ହୋଇ ମରିଯାଇଥିଲା। ଶେଷରେ ଚିଡ଼ିଆ ମନ ଦୁଃଖରେ ଖାଦ୍ୟ ନେଇ ପିଲାଙ୍କ ପାଖକୁ ଫେରିଗଲା। ପହଞ୍ଚି ଦେଖେ ତ ତାର ପିଲା ବି ବର୍ଷା ଝଡ଼ିରେ ମରିଯାଇଛି, ଆଉ ତାର ବସା ବି ଭାଙ୍ଗି ଯାଇଛି। କୁଡ଼ିଆ, ମତେ ତୁ ବି ଛାଡ଼ି ଚାଲିଗଲୁ। ମୁଁ ଏବେ କେମିତି ବଞ୍ଚିବି କୁଡ଼ିଆ? କୁଡ଼ିଆ, କଣ ମୁଁ କରିଦେଲି? ତତେ ଛାଡ଼ି ମୋର ଯିବାର ନଥିଲା କୁଡ଼ିଆ। ଚିଡ଼ିଆ କାନ୍ଦୁ କାନ୍ଦୁ ହଠାତ୍ ମନେ ପଡ଼ିଗଲା ସେ ଶୁଆର ଛୁଆ କଥା। ଛୁଆ ଏକୁଟିଆ ଅଛି ବୋଲି ନିଜେ ଭାବି ସେ ତତ୍ପର ହୋଇ ଉଠିଲା, ଆଉ ତା ପାଖକୁ ସେ ଖାଦ୍ୟ ନେଇ ଯିବାକୁ ବସିଲା। ବହୁତ ବିଜୁ ଘଡ଼ଘଡ଼ି ଭିତରେ ସେ ଯାଇ ମିଠୁର ଘର ପାଖରେ ପହଞ୍ଚିଗଲା।
ମିଠୁର ଛୁଆକୁ ଦେଖିଲା। ଆଣ୍ଟି ଆଣ୍ଟି ପାପା କାନ୍ତି ଆଣ୍ଟି ପାପା କୁଆଡେ ଗଲେ ଆଣ୍ଟି ତମେ ଆସିଲ କାନ୍ତି ସେ ଛୋଟ ପିଲା ସତ କଥା ଶୁଣି କାଳେ କାନ୍ଦି ଉଠିବ ସେଇ ଭୟରେ ତାକୁ କିଛି କହିନଥାଏ। ତାକୁ ବୁଝେଇ ଦେଇ ବେଟା ତୁମ ପାପା ଏକ ଜରୁରୀ କାମରେ ବାହାରକୁ ଗଲେ ମତେ କହିଲେ ନେଇ ତତେ ଖାଦ୍ୟ ଦବାକୁ। ମୋ ପାପା ମତେ ଛାଡ଼ି କେମିତି ଚାଲିଗଲେ? ମୁଁ ଏକୁଟିଆ କେମିତି ରହିବି ଆଣ୍ଟି? ମୁଁ କେମିତି ରହିବି? ଆରେ ବେଟା ଜମା ଚିନ୍ତା କରନି ମୁଁ ଅଛି ନା ତମ ସାଥିରେ। ଚିଡ଼ିଆ ତା ପିଲାକୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଆଉ ଆଗ ପଛ କିଛି ଚିନ୍ତା ନ କରି ସେ ପିଲାଟିକୁ କୋଳେଇ ନେଲା। ରାତି ସାରା ତାକୁ ଗେଲ କଲା ଆଉ ଖାଦ୍ୟ ଦେଇ ତା ଉପରେ ରଖି ତାକୁ ଶୁଆଇ ଦେଲା। ସେ ବି ବହୁତ ଛୋଟ ଥିଲା। ସେ ମା ଭାବି ତା ପାଖରେ ଶୋଇଗଲା। ସକାଳ ପାଇଗଲା। ତାପରେ ସବୁ ମେଘ କଟି ଯାଇଥିଲା। ସାଙ୍ଗମାନେ ଆଗକୁ ଦେଖନ୍ତୁ ସବୁ ଚଢ଼େଇମାନେ କେମିତି ନିଜ ନିଜର ବ୍ୟବସ୍ଥା ସକାଳେ କରୁଛନ୍ତି। ଆଉ ଏହାର ପାର୍ଟ 2କୁ ଆପଣମାନେ ଅପେକ୍ଷା କରନ୍ତୁ।